ନମସ୍କାର। ଆଜି ଭକ୍ତ ଦାମୋଦର ଦାସଙ୍କ ବିଷୟରେ ଆମେ ଜାଣିବା। ଏହି କଳିଯୁଗର କଥା। ପ୍ରଗାଢ଼ ଭକ୍ତି ବଳରେ ଈଶ୍ୱରଙ୍କ ପ୍ରତ୍ୟକ୍ଷ ଦର୍ଶନ ଓ ସେବା କରିବାର ସୁଯୋଗ ଲାଭ କରିଥିବା ଭକ୍ତମାନଙ୍କ ମଧ୍ୟରୁ ଦାମୋଦର ଦାସ ହେଲେ ଅନ୍ୟତମ। ଦାମୋଦର ଦାସ କାଞ୍ଚି ନଗରରେ ବାସ କରୁଥିଲେ। ଘରେ ତାଙ୍କର ନିଜର ସ୍ତ୍ରୀ ବ୍ୟତୀତ କେହି ନଥିଲେ। ସେ ଥିଲେ ଅତ୍ୟନ୍ତ ଦରିଦ୍ର ଓ ଭୂମିହୀନ। ଭିକ୍ଷା କରି ପେଟ ପୋଷନ୍ତି। ମନ କିନ୍ତୁ ତାଙ୍କର ଖୁବ୍ ବଡ଼। ଏତେ ଦୁଃଖରେ ମଧ୍ୟ ସେ ଈଶ୍ୱରଙ୍କୁ ନିଜ ପ୍ରାଣଠାରୁ ଅଧିକ ଭଲ ପାଉଥିଲେ। ସକାଳ ଠାକୁରଙ୍କୁ ପୂଜା ସାରି ଭିକ୍ଷା କରିଯାଆନ୍ତି। ସନ୍ଧ୍ୟା ପୂର୍ବରୁ ଯାହା ପାଆନ୍ତି ତାହା ଧରି ଘରେ ପହଞ୍ଚନ୍ତି। ରନ୍ଧାରନ୍ଧି କରି ଖାଆନ୍ତି। ଅତିଥି ଅଭ୍ୟାଗତଙ୍କୁ ଦେବତାଠାରୁ ବଳି ଅଧିକ ଜ୍ଞାନ କରନ୍ତି। ସମୟ ସମୟରେ ଅତିଥିଙ୍କୁ ସବୁ ଦେଇ ଦୁଇ ପ୍ରାଣୀ ଉପାସ ଉପବାସ କରନ୍ତି। ଅତିଥିଙ୍କୁ କେବେ ହେଲେ ନିରାଶ କରନ୍ତି ନାହିଁ। ଏହିପରି ତାଙ୍କର ଅତିଥି ବତ୍ସଳତା କଥା ଚତୁର୍ଦିଗରେ ବ୍ୟାପିଗଲା। ଭଗବାନଙ୍କୁ ବା କେଉଁ କଥା ଅଜଣା। ସେ ଦାମୋଦର ଦାସଙ୍କୁ ପରୀକ୍ଷା କରିବା ପାଇଁ ଅତି ଦୁର୍ବଳ ବୃଦ୍ଧ ବ୍ରାହ୍ମଣ ବେଶ ଧରି ବାହାରି ପଡ଼ିଲେ। ଏଣେ କ'ଣ ହୋଇଛି ନା, ଦୈବଯୋଗକୁ ସେଦିନ ଦାସେ ଭିକ୍ଷା କରି କିଛି ନ ପାଇ ଶୂନ୍ୟ ହସ୍ତରେ ଘରକୁ ଫେରି ଆସିଛନ୍ତି। ସ୍ୱାମୀ ସ୍ତ୍ରୀ ଉପବାସରେ ଶୋଇ ଏ ବେଳରେ ଅତିଥି ପହଞ୍ଚିଲେ। କ'ଣ କରିବେ ବୋଲି ଭଗବାନଙ୍କୁ ଚିନ୍ତା କରୁଛନ୍ତି। ଏହି ସମୟରେ ଅତିଥି ଆସି ଦୁଆର ମୁହଁରେ ଉପସ୍ଥିତ। ଡାକ ଶୁଣି ଦାମୋଦର ଦାସ ବ୍ୟସ୍ତ ହୋଇ ଅତିଥିଙ୍କ ପାଖରେ ପହଞ୍ଚିଲେ। ତାଙ୍କ ଆସିବାର ଅଭିପ୍ରାୟ ପଚାରିଲେ। ଅତିଥି କହିଲେ, ମୁଁ ଶୁଣିଲି ତୁମେ ଖୁବ୍ ଭଲ ଲୋକ। କାହାକୁ କେବେ ଶୂନ୍ୟ ହସ୍ତରେ ଦୁଆରୁ ଫେରାଅ ନାହିଁ। ମୋତେ ଭାରି ଭୋକ। କ'ଣ ଗଣ୍ଡେ ଖାଇବାକୁ ଦେଲେ ପ୍ରାଣଟା ରହିଯାନ୍ତା। ଅତିଥିଙ୍କୁ ବସାଇ ଦାମୋଦର ଦାସ ତାଙ୍କ ସ୍ତ୍ରୀଙ୍କୁ ଉଠାଇ ସମସ୍ତ କଥା କହିଲେ। କ'ଣ କରିବେ କିଛି ବୁଦ୍ଧି ଦିଶୁନାହିଁ। ଘରେ ଖୁଦ ମଳୁଖରୁ ମଧ୍ୟ ପୋଷେ ହେଲେ ନାହିଁ। ଏଣେ ଅତିଥି ଭୋକିଲା ହୋଇ ଫେରିଲେ କୁମ୍ଭୀପାକ ନର୍କରେ ପଡ଼ିବ। ଏ ମହା ବିପଦରୁ ଉଦ୍ଧାର ପାଇଁ ବାଟ ବତାଇବାକୁ ଗୋବିନ୍ଦଙ୍କୁ ପ୍ରାର୍ଥନା କଲେ। ହଠାତ୍ ତାଙ୍କ ସ୍ତ୍ରୀ ମୁଣ୍ଡକୁ ଏକ ଉପାୟ ଆସିଲା। ସେ କହିଲେ, ତୁମେ ପାଖ ବାରିକ ଘରୁ କଇଁଚିଟିଏ ନେଇ ଆସ। ତାପରେ ଯାହା କରିବା କଥା ମୁଁ କରିବି। ଦାସେ ଦୌଡ଼ି ଯାଇ ବାରିକ ଘରୁ କଇଁଚିଟିଏ ନେଇ ଆସିଲେ। ତାଙ୍କ ସ୍ତ୍ରୀ କହିଲେ, ଦେଖ ମୋ ମୁଣ୍ଡରେ ଗହଳ କେଶରୁ କିଛି କାଟି ପକାଅ। ସେଥିରେ ଆମେ ଚଉଁରୀ ପ୍ରସ୍ତୁତ କରି ବିକ୍ରି କରିବା। ଯାହା ପାଇବା ତହିଁରେ ଅତିଥିଙ୍କ ସେବା କରିବା। ଏହା ଶୁଣି ଦାମୋଦର ଦାସ ଅତ୍ୟନ୍ତ ପ୍ରୀତ ହୋଇ ସ୍ତ୍ରୀଙ୍କ କେଶ କାଟିବାକୁ ଲାଗି ପଡ଼ିଲେ। ଚାରିପାଖ କେଶ ଛାଡ଼ି ମଝି କେଶଗୁଡ଼ିକୁ ମୂଳରୁ କାଟି ପକାଇଲେ। ସ୍ୱାମୀ ସ୍ତ୍ରୀ ପରମ ସନ୍ତୋଷରେ ସେହି କେଶକୁ ବଳି ସୁନ୍ଦର ଚଉଁରୀ ପ୍ରସ୍ତୁତ କଲେ। ସଙ୍ଗେ ସଙ୍ଗେ ବିକ୍ରି କରି ଅତିଥିଙ୍କ ନିମନ୍ତେ ସରୁ ଚାଉଳ, ଡାଲି, ଘୃତ ଇତ୍ୟାଦି ସମସ୍ତ ସରଞ୍ଜାମ କିଣି ଆଣିଲେ। ସୁପକ୍ୱ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଅତିଥିଙ୍କୁ ଖାଇବାକୁ ଡାକିଲେ। ଅତି ଯତ୍ନରେ ଅତିଥିଙ୍କ ପାଦ ଧୌତ କରି ଅଧେ ପିଇଲେ ଓ ଅଧେ ମୁଣ୍ଡରେ ଛିଞ୍ଚିଲେ। ଯେଉଁ ଚରଣାମୃତ ବ୍ରହ୍ମା ଓ ମହେଶ୍ୱରଙ୍କର ଦୁର୍ଲଭ, ତାହା ମର୍ତ୍ତ୍ୟର ସାଧାରଣ ବ୍ରାହ୍ମଣ ଦମ୍ପତିଙ୍କୁ ଲବ୍ଧ ହେଲା। ଧନ୍ୟ ଭଗବାନ ଆପଣ, ଧନ୍ୟ ଆପଣଙ୍କ ମହିମା। ଦିବ୍ୟାସନରେ ବସାଇ ଅତିଥିଙ୍କୁ ଭାତ ତରକାରୀ ପରଷି ଦେଲେ। ପରମାନନ୍ଦରେ ଅତିଥି ଭୋଜନ କରି ବସିଲେ। ଖାଉ ଖାଉ ଘରେ ଯେତେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା ସବୁ ଖାଇଦେଲେ। ବିଶ୍ରାମ ନିମନ୍ତେ ଶଯ୍ୟା ପ୍ରସ୍ତୁତ ହେଲା। ବ୍ରାହ୍ମଣ ସାନନ୍ଦେ ବିଶ୍ରାମ କଲେ। ବିଶ୍ରାମ ଅନ୍ତେ କହିଲେ, ଦାମୋଦର, ସନ୍ଧ୍ୟା ଆଗତ ପ୍ରାୟ। ମୁଁ କୁଆଡ଼େ ଯିବି? ଆଜି ରାତିଟି ଯଦି ମୋର ଭୋଜନର ବ୍ୟବସ୍ଥା କରିଦିଅନ୍ତୁ, ତାହେଲେ ସକାଳେ ସକାଳେ ମୁଁ ଉଠି ଚାଲିଯାନ୍ତି। ଏହା ଶୁଣି ଦୁଇ ପ୍ରାଣୀ ଅତ୍ୟନ୍ତ ପ୍ରୀତ ହେଲେ। ସ୍ତ୍ରୀ ଗୋପନରେ କହିଲେ, ତୁମେ ବାକି କେଶତକ କାଟି ପକାଅ। ସେଥିରେ ଚଉଁଳି ଭରି ବିକ୍ରି କରି ଆଣ। ତାହା ଅତିଥିଙ୍କ ପାଇଁ ଖର୍ଚ୍ଚ କରିବା। ଦାମୋଦର ସ୍ତ୍ରୀଙ୍କ କହିବା ଅନୁସାରେ ବାକି କେଶତକ କାଟି ପକାଇଲେ। ଦୁହେଁ ଚଉଁରୀ ପ୍ରସ୍ତୁତ କଲେ ଓ ଦାସେ ତାହାକୁ ବଜାରରେ ବିକ୍ରି କରି ରାତି ମଣୋହି ପାଇଁ ସମସ୍ତ ସାମଗ୍ରୀ କିଣି ଆଣିଲେ। ସ୍ତ୍ରୀ ତାଙ୍କ ମୁଣ୍ଡରେ ଗୋଟିଏ ଛିଣ୍ଡା କନା ବାନ୍ଧିଦେଲେ। ରୋଷେଇ କରି ଅତିଥିଙ୍କୁ ଖାଇବାକୁ ଦେଲେ। ପୂର୍ବଭଳି ମାୟାଧର ଭଗବାନ ଖାଉ ଖାଉ ସମସ୍ତ ଅନ୍ନ ବ୍ୟଞ୍ଜନ ଖାଇଦେଲେ। ଭକ୍ତକୁ ପରୀକ୍ଷା କରିବାର ଯେଉଁ ଦୁର୍ବାର ଲାଳସା, ସେଠାରେ ଦୟାର ସ୍ଥାନ କାହିଁ?
ସ୍ୱାମୀ ସ୍ତ୍ରୀ ତୃଣଶଯ୍ୟା ପାରି ଅତିଥିଙ୍କୁ ଶୁଆଇ ଦେଲେ। ଦୁହେଁ ଉପାସ ରହି ଆନନ୍ଦରେ ଅତିଥିଙ୍କ ପଦସେବାରେ ଲାଗି ପଡ଼ିଲେ। ଦାମୋଦର ଦାସ ଅତିଥିଙ୍କ ପାଦ ମଚାଳିଲେ। ସ୍ତ୍ରୀ ତାଙ୍କର ଛିଣ୍ଡା ପଣତରେ ଅତିଥିଙ୍କୁ ବିଞ୍ଚିବାକୁ ଲାଗିଲେ। ଅନନ୍ତ ନାଗରେ ଯାହାକୁ ନିଦ ହୁଏ ନାହିଁ, ସେହି ଭଗବାନ ଭକ୍ତର ତୃଣଶଯ୍ୟାରେ ପରମାନନ୍ଦରେ ଶୟନ କଲେ। ସେବାରତ ଅବସ୍ଥାରେ ଦାମୋଦର ଦାସଙ୍କ ସ୍ତ୍ରୀ କହିଲେ, ଏ ବ୍ରାହ୍ମଣ ଅତ୍ୟନ୍ତ ଦୁର୍ବଳ। ଚାଲିବାକୁ ଦେହରେ ଶକ୍ତି ନାହିଁ। ସକାଳେ ଖାଲି ପେଟରେ ଏହାକୁ ବିଦାୟ ଦେବା କିପରି? ତୁମେ ବଡ଼ି ସକାଳ ଯାଇ କିଛି ଭିକ୍ଷା କରି ଆଣ। ଏହାକୁ ଖୁଆଇ ପିଆଇ ଛାଡ଼ିବା। ଅନ୍ତର୍ଯ୍ୟାମୀ ଭଗବାନ ଭକ୍ତର ଏ କଥା ଶୁଣି ପାରିଲେ। ମାୟା ନିଦ୍ରାରେ ଦୁହିଁଙ୍କୁ ଆଚ୍ଛନ୍ନ କରି ଦାମୋଦରଙ୍କ ସ୍ତ୍ରୀଙ୍କ ଶିରରେ କରସ୍ପର୍ଶ କରି କେଶ କଅଁଳି ଉଠୁ ବୋଲି କହିଲେ। ତାଙ୍କ ଶରୀରରେ ନାନା ରତ୍ନ ଅଳଙ୍କାର ଛାଇଗଲା। ଘର ଧନରତ୍ନରେ ପୂରି ଉଠିଲା। ପ୍ରଭାତ ହେବା ପୂର୍ବରୁ ଅନ୍ତର୍ଦ୍ଧାନ ହୋଇଗଲେ କରୁଣାମୟ ଭଗବାନ। ପ୍ରଭାତ ହୁଅନ୍ତେ ଦାମୋଦର ଦାସଙ୍କ ସ୍ତ୍ରୀଙ୍କ ନିଦ ଭାଙ୍ଗିଲା। ସେ ଦେଖିଲେ ଅତିଥି ନାହାନ୍ତି। ତାଙ୍କ ଦେହରେ ନାନା ପ୍ରକାର ଦିବ୍ୟ ଭୂଷଣ। ମୁଣ୍ଡର କେଶ ଭୂମି ପର୍ଯ୍ୟନ୍ତ ଲମ୍ବିଛି। ଘର ଧନଧାନ୍ୟରେ ପୂର୍ଣ୍ଣ। ସ୍ୱାମୀଙ୍କୁ ଉଠାଇ ସେ ସମସ୍ତ ଦେଖାଇଲେ। ଅତିଥି ଯେ ସ୍ୱୟଂ ଭଗବାନ ଥିଲେ, ତାହା ବୁଝିବାକୁ ଦୁଇଜଣଙ୍କୁ ଆଉ ବାକି ରହିଲା ନାହିଁ। ଗୋଟିଏ ରାତିରେ ଲଣ୍ଡାମୁଣ୍ଡ କେଶପୂର୍ଣ୍ଣ ହେବା ଆଉ କାହାଙ୍କ ଦ୍ୱାରା ହୋଇପାରେ? ଅତିଥିଙ୍କୁ ମଣିଷ ଜ୍ଞାନ କରି ଯଦି କିଛି ଅପରାଧ କରିଥାନ୍ତି, ତାହା ମାର୍ଜନା କରିଦେବାକୁ ଭଗବାନଙ୍କୁ ପ୍ରାର୍ଥନା କଲେ ଓ ମୃତ୍ୟୁ ପରେ ଦୁଇ ପ୍ରାଣୀ ବୈକୁଣ୍ଠରେ ସ୍ଥାନ ପାଇଲେ।